Good morning Odisha. ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର କିଛି ମୁଖ୍ୟ ଖବର ଉପରେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 99କୁ ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଦେଶ, ବିଦେଶ ଓ କ୍ରୀଡ଼ା ଜଗତର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1। ଯୁବ ଭୋଟରକୁ ଆକର୍ଷିତ କରିବା ପାଇଁ ନବୀନ ସରକାରଙ୍କ ଆଉ ଏକ ନିର୍ବାଚନୀ ଚାଲ। ପିଲାଏ କରିବେ ରିଲ୍ସ ସହ ଭିଡିଓଗ୍ରାଫି, ରାଜ୍ୟ ସରକାର ଦେବେ ଅର୍ଥ ପୁରସ୍କାର। ଅର୍ଥାତ୍ ଏଥର ଡିଜିଟାଲ ନୂଆ ଓ ପିଲା କରିବେ ରିଲ୍ସ ସହ ଆକର୍ଷଣୀୟ ଭିଡିଓ। ଥିମ୍ ରହିବ ଆମ ନବୀନ ଓଡ଼ିଶା, ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହାସଟ୍ୟାଗ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଦର୍ଶାଇ। ନମ୍ବର 2, ଜାନୁଆରୀ 19ରେ ହେବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ଓ ଏସ୍ଏସ୍ଟିଇଟି ପରୀକ୍ଷା। ଏଥିପାଇଁ ଆଜିଠାରୁ ୱେବସାଇଟ୍ ଉପଲବ୍ଧ ହେଲା ଆଡମିଟ୍ କାର୍ଡ। ୱେବସାଇଟ୍ www.bseodisha.ac.inରେ ଲଗ୍ଇନ୍ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଓଏସ୍ଏସ୍ଟିଇଟି ହେଉଛି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ରାଜ୍ୟରେ 47,784 ପରୀକ୍ଷାର୍ଥୀ 165ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଯାଉଛନ୍ତି। ନମ୍ବର 3, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ରାମ ମନ୍ଦିର ନିର୍ମାଣ କମିଟିର ସଭାପତି ଭୂପେନ୍ଦ୍ର ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର ଏବଂ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଅଖିଳ ଭାରତୀୟ ସମ୍ପର୍କ ମୁଖ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାଷ୍ଟ୍ରପତି ମୁର୍ମୁଙ୍କୁ ଏକ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ନମ୍ବର 4, ଅଗଣିତ ରାମ ଭକ୍ତଙ୍କ ଅପେକ୍ଷାରେ ହେବ ଅନ୍ତ। ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରରେ ବିରାଜମାନ ହେବ ରାମଲାଲା। ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ପାଇଁ ଚାଲିଛି ସଜବାଜ। କୋଟି କୋଟି ହିନ୍ଦୁଙ୍କ ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ହେବ ଅନ୍ତ। ଅଯୋଧ୍ୟାରେ ଅସଂଖ୍ୟ ହିନ୍ଦୁଙ୍କ ଆରାଧ୍ୟ ଦେବତା ଭଗବାନ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇଛି ସାରା ଦେଶ। ଏସବୁ ମଧ୍ୟରେ ଅଯୋଧ୍ୟାରେ ଓଡ଼ିଶା ଭାଷାର ଦେଖିବାକୁ ମିଳିଛି ଝଲକ। ଓଡ଼ିଆ ଭାଷାକୁ ଅଯୋଧ୍ୟାରେ ମିଳିଛି ପ୍ରାଧାନ୍ୟ। ନମ୍ବର 5, ଅଚାନକ ଦେଶରେ କାୟା ବିସ୍ତାର କରିଥିବା କରୋନା ମହାମାରୀ ଏବେ ଶାନ୍ତ ହେବା ଆରମ୍ଭ କରିଛି। ଦେଶରେ ସଂକ୍ରମଣ ହାର କମ୍ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଶୂନରେ ପହଞ୍ଚିଛି। ଫଳରେ ଦେଶବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଦେଶରେ ବୃଦ୍ଧି ପାଉଥିବା ଜେଏନ୍ 1 ଭାଇରସ ଭୟାବହତା ଏବେ ତଳମୁହାଁ ହୋଇଥିବା ରେକର୍ଡ କରାଯାଇଛି। ନମ୍ବର 6, ଆପଣ ଏବେ ମୋବାଇଲରେ 5G ବ୍ୟବହାର କରୁଛନ୍ତି କି? ମାଗଣାରେ 5G internet ସେବାର ମଜା ଉଠାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକି ନା ଖୁବ୍ ଶୀଘ୍ର ମାଗଣା 5G ସେବାର ଯୁଗ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ 5G internet ଉପରେ ଲଗାଇବାକୁ ଯାଉଛନ୍ତି ଅତିରିକ୍ତ ଚାର୍ଜ। ନମ୍ବର 7, ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ଇ ଲେକ୍ଚରର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟରେ 11ଟି ବିଷୟବସ୍ତୁ ଅପଲୋଡ କରାଯାଇଛି। ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ଏହାର ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ନମ୍ବର 8, ଆଜି ଗୋପୀନାଥପୁର ନୀଳଗିରିରୁ ଷ୍ଟେସନରୁ ବାଲେଶ୍ୱରକୁ ଗଡ଼ିଲା ମେମୁ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଲୋକାର୍ପଣ ପାଇଁ ନୂଆ ମେମୁ ଟ୍ରେନ୍ ସହ ନୀଳଗିରି ଷ୍ଟେସନକୁ ଫୁଲରେ ସଜାଇଥିଲା। ଆଠଟି ବଗି ବିଶିଷ୍ଟ ଏହି ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବଗି ରହିଥିବା ବେଳେ ମୋଟ 16 କିଲୋମିଟର ପର୍ଯ୍ୟନ୍ତ ଏହି ଟ୍ରେନ୍ ଚଳାଚଳ କରିବା ନେଇ ସୂଚନା। ନମ୍ବର 9, ନୂଆ ରୂପ ପାଉଛି ରାଜ୍ୟ ସରକାର ସ୍କୁଲ। ଅତ୍ୟାଧୁନିକ ରୂପ ପାଉଛି ସ୍କୁଲ। ଘରୋଇ ବିଦ୍ୟାଳୟ ପରି ସରକାରୀ ବିଦ୍ୟାଳୟରେ ବି ମିଳୁଛି ସମସ୍ତ ପ୍ରକାର ସୁବିଧା। ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ 327 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସବୁ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି। ରାତିରେ ତାପମାତ୍ରା ଆହୁରି କମିବ। 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ତେଣୁ ଶୀତ ଆହୁରି ଅନୁଭୂତ ହେବ ବୋଲି ଜଣାପଡ଼ିଛି। ଉପକୂଳ ଓଡ଼ିଶାରେ ରାତିରେ ତାପମାତ୍ରା 15 ଡିଗ୍ରୀ ତଳେ ପୁଣି ଥରେ ରହିବ ବୋଲି କୁହାଯାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ତେବେ ଶୀତ ବଢ଼ିବା ସହିତ 15 ଯାଏଁ କୁହୁଡ଼ି ମଧ୍ୟ ବଢ଼ିବ ବୋଲି ଜଣାପଡ଼ିଛି। ଏହା ଭିତରୁ କିନ୍ତୁ 17ରେ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି।